ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଭଲ ପାଇବାର ଲାଭ। ଜଣେ ବ୍ୟକ୍ତିଙ୍କୁ ଭଲ ପାଇବା ଦ୍ୱାରା ବା ପ୍ରେମ କରିବା ଦ୍ୱାରା କ'ଣ ଲାଭ ହୁଏ, ଆଜିର ପ୍ରସଙ୍ଗ ହେଉଛି ଭଲ ପାଇବାର ଲାଭ ବା ପ୍ରେମ କରିବାର ଲାଭ। ପ୍ରଥମ ବିଷୟ ଆମେ ଦେଖିବା, ପ୍ରଥମ ପିତର ତା ଚାରି ପର୍ବ ଆଠ ପଦ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଉ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଏ ଭଲ ପାଇବାର ପ୍ରଥମ ଲାଭ କ'ଣ, ତାହା ଜଣେ ବ୍ୟକ୍ତିର ପାପକୁ ଆଚ୍ଛାଦନ କରେ। ଆମେ ଜଣେ ବ୍ୟକ୍ତିର ପାପ, ତାର ଭୁଲ, ତାର ଦୁର୍ବଳତା କେତେବେଳେ ପ୍ରକାଶ କରୁ, ଯେତେବେଳେ ତା ପ୍ରତି ଆମର ଭଲ ପାଇବା କମିଯାଏ, ତା ପ୍ରତି ଆମର ପ୍ରେମ କମିଯାଏ, ଆମେ ତାର ଖୁଣ ଗୁଡ଼ାକ କହିବୁ। ଯଦି ପ୍ରେମ ଥାଏ ସବୁ ଠିକ, ପ୍ରେମ ଚାଲିଗଲା ପରେ ଆମେ ସବୁ ଗୋଟି ଗୋଟି କହୁ, ସମସ୍ତେ ଛାନିଆ ହୁଅନ୍ତୁ, ଆରେ ଇଏ କ'ଣ କହୁଛି। ସେ କହିବା ଦରକାର ନାହିଁ ଯେ ତା ପ୍ରତି ମୋର ପ୍ରେମ କମିଯାଇଛି, ଏଇଟା ହେଉଛି ତାର ଚିହ୍ନ। ପ୍ରେମ ଯଦି ଥାଏ ସେ କ'ଣ କରେ, ତାର ବହୁଳ ପାପକୁ ମଧ୍ୟ ଆଚ୍ଛାଦନ କରେ। ଯଦି ପ୍ରେମ ତାଠାରେ ସମାପ୍ତ ହେଇଗଲା, ତା ମାନେ କ'ଣ ହୁଏ ନା, ସେ ଧୀରେ ଧୀରେ ଅନ୍ୟର ଭୁଲ ଦୁର୍ବଳତା ପ୍ରକାଶ କରିବାକୁ ଆରମ୍ଭ କରେ। ସେ ତା ବିଷୟରେ କହିବା ପାଇଁ ସତ ଜୀବା ହେଇଯାଏ, ସେ ଆଉ ପଶ୍ଚାତପଦ ହୁଏ ନାହିଁ, ସେ କହୁଥାଏ, କହି ଚାଲିଥାଏ। ଏଇଟା ଭଲ ପାଇବାର ଲାଭ କ'ଣ, ଯେ ପାପକୁ ଆଚ୍ଛାଦନ କରେ। ଆଜି ସ୍ୱାମୀ ସ୍ତ୍ରୀ ପରସ୍ପର ଦୁର୍ବଳତା ବାହାରେ କହି ବୁଲୁଛନ୍ତି, ବିଶ୍ୱାସୀମାନେ ପରସ୍ପର ଦୁର୍ବଳତା ବାହାରେ କହି ବୁଲୁଛନ୍ତି, ଆର ମୂଳ କାରଣ କ'ଣ, ପ୍ରେମ କମିଯାଇଛି। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ଅଳ୍ପ ପାପରେ ବହୁଳ ପାପ ତାକୁ ଘୋଡ଼େଇ ଦିଏ, ତାକୁ କ୍ଷମା କରିଦିଏ, ତାକୁ ବରଦାସ୍ତ କରିଦିଏ। କିନ୍ତୁ ପ୍ରେମ ଅଭାବ ହେଲେ ଏସବୁ ବାହାରକୁ ଆସେ। ଆଉ ଦ୍ୱିତୀୟ ବିଷୟ, ପ୍ରଥମ ଜନ ଚାରି ପର୍ବରେ ଆମେ ଦେଖୁ ତାର ଅଠର ପଦରେ, ପ୍ରେମରେ ଭୟ ନଥାଏ। ପ୍ରେମରେ କ'ଣ ନଥାଏ, ଭୟ ନଥାଏ। ଜଣେ ବ୍ୟକ୍ତି ଯଦି ଜଣକୁ ଭଲ ପାଉଛି, ଭୟ ନଥାଏ, ପ୍ରେମରେ ଭୟ ନଥାଏ। ଯେତେବେଳେ ପ୍ରେମ କମିଯାଏ ଭୟ ଆସେ। ଏବେ ସ୍ୱାମୀ ସ୍ତ୍ରୀ ମଧ୍ୟ ଯଦି ପ୍ରେମ କମିଯାଏ କ'ଣ କୁହନ୍ତି, ଶୋଇବା ସମୟରେ କାଳେ ମୋତେ ମାରିଦେବେ ପରା। କିନ୍ତୁ ପ୍ରେମ ଥିବାରୁ ବାପା ମାଆକୁ ଛାଡ଼ିକି ସେ ପଳେଇ ଆସୁଛି, କିନ୍ତୁ ଏବେ ପ୍ରେମ କମିଯିବାରୁ ତାର ବାପାକୁ ଡରୁଛି, ତାର ବୋଉକୁ ଡରୁଛି, ସମସ୍ତଙ୍କୁ କାଳେ ମାରିଦେବେ ପରା। ପ୍ରେମ ଥିବା ସମୟରେ ଅନ୍ଧାର ରାତିରେ ଆମେ କେତେ ରାସ୍ତା ଯାଇଛୁ ପ୍ରେମ ଅଛି ସାଙ୍ଗରେ, କାରଣ ବିଶ୍ୱାସ ଅଛି ଆମର କିଛି। ପ୍ରେମ ନଥିବା ସମୟରେ କାଳେ ମୋତେ ମାରିବା ପାଇଁ ନେଉଛି କି, କାଳେ ମୋର କ୍ଷତି କରିବ କି। ପ୍ରେମ ଥିବା ସମୟରେ ଆମକୁ ଯୋଉଠି ସିଗ୍ନେଚର କର ବୋଲି କରିଦେଲୁ, ପ୍ରେମ କମିଗଲା ପରେ ଇଏ ଛଳରେ ମୋର କିଛି ସିଗ୍ନେଚର ନେଉନି ତ, କାରଣ ପ୍ରେମ ଯୋଉଠି ଥାଏ ସେଠି ଭୟ ନଥାଏ। ପ୍ରେମ ଯଦି ଚାଲିଯାଏ ଭୟ ଆସେ, ପ୍ରେମରେ ଭୟ ନଥାଏ। କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯିଏ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ପ୍ରେମରେ ଯେତେବେଳେ ସିଦ୍ଧତା ଆସିଯାଏ ସେଠି ଭୟ ନଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇବଲ ଆମକୁ ବ୍ୟାଖ୍ୟା କରୁଛି ଭଲ ପାଇବାର ଲାଭଟା। ଯଦି ଜଣେ ବ୍ୟକ୍ତି ସେ ପରସ୍ପରକୁ ଭଲ ପାଉଛନ୍ତି, ସେ କ'ଣ କରନ୍ତି, ଭଲ ପାଇବାର ଲାଭ ତାର ବହୁଳ ପାପ ଆଚ୍ଛାଦନ କରେ, ପ୍ରେମରେ ଭୟ ନଥାଏ। ଆଉ ତୃତୀୟ ବିଷୟ, ରୋମିଓ ତାର ତେର ପର୍ବ ଦଶ ପଦ,
ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ। ପ୍ରେମ କ'ଣ କରେ ନାହିଁ? ଅନିଷ୍ଟ କରେ ନାହିଁ। ଯଦି ପ୍ରେମ ଚାଲିଯାଏ, ସେ ତା ଘରେ ଯାଇ କିଛି ନା କିଛି ଗଡ଼ବଡ଼ କରୁଥିବ, ତା ତେଲ ସାରିଦେବ, ତା ବାଥରୁମ୍ର କଳ ଭାଙ୍ଗିଦେବ, ତା ଗାଡ଼ି ନଷ୍ଟ କରିଦେବ। ପ୍ରେମ ତ ପଳେଇଲାଣି ନା, ସେ ସେମିତି ବ୍ୟବହାର କରେ, ତା ଜିନିଷପତ୍ର ଅପବ୍ୟବହାର କରେ। କାରଣ ପ୍ରେମ ଯେତେବେଳେ କମିଯାଏ, ସେ ପ୍ରତିବାସୀର ଅନିଷ୍ଟ କରେ। ପ୍ରେମ ବ୍ୟବସ୍ଥା ସଫଳ କରେ। ମାନେ ଦେଖନ୍ତୁ, ଭଲ ପାଇବାର ଲାଭ କେତେ, ପ୍ରେମର ଲାଭ କେତେ, କେତେ ବିଷୟ ଏଠାରେ ଲେଖାଯାଉଛି। ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି, ଯଦି ପ୍ରେମ ଥାଏ ଏସବୁ ଥାଏ। ପ୍ରେମ ଯେତେବେଳେ ଯାଏ ଏସବୁ ଯାଏ। ପ୍ରଥମ କରନ୍ତୁ 13 ଅଧ୍ୟାୟ ତ ପ୍ରେମ ବିଷୟରେ ଗୁଡ଼ିଏ କଥା ଲେଖା ହେଇଛି। 13 ପର୍ବ ତାର 4 ପଦରୁ ମୁଁ ପଢ଼ୁଛି। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟ ଧୈର୍ଯ୍ୟ ଧରି ରୁହେ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ଥିଲେ ଏଗୁଡ଼ାକ ହୁଏ। ପ୍ରେମ ଯେବେ ଚାଲିଯାଏ, ଆଉ ସହିଷ୍ଣୁ ହିଁ ହୁଏନି, ଈର୍ଷା ଆସିଯାଏ, ଅନୁଚିତ ବ୍ୟବହାର କରି ହୁଏ, ଆଉ ସମସ୍ତ ସହି ହେବନି, ବିଶ୍ୱାସ କରିହେବନି, ଭରସା ବି ପଳେଇବ, ଧୈର୍ଯ୍ୟ ବି ପଳେଇବ। ପ୍ରେମ ସରିଗଲେ ଏସବୁ ସରିଯାଏ। ଭଲ ପାଇବାର ଲାଭ ଏହା। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଯେଉଁ ପ୍ରଭୁ ଆପଣଙ୍କୁ ପ୍ରେମ କରିଛନ୍ତି, ସେହି ପ୍ରେମରେ ପ୍ରତିବାସୀକୁ ପ୍ରେମ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପିତା, ଯେପରି ପ୍ରଭୁ ପବିତ୍ର ପ୍ରେମରେ, ନିଃସ୍ୱାର୍ଥପର ପ୍ରେମରେ ପରସ୍ପରକୁ ପ୍ରେମ କରିପାରିବ, ପରସ୍ପରର କ୍ଷତି ନ କରି ପରସ୍ପର ମଙ୍ଗଳ ସାଧନ କରିପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଆଧାରରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସୁସ୍ଥିର ରୁହନ୍ତୁ।